ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଜାନୁଆରୀ ମାସରେ ମେଷ, ବୃଷ, ମିଥୁନ ରାଶିରେ କି ଫଳ ମିଳିବ ସେ ବିଷୟରେ ଆମେ ଜାଣିଥିଲେ। ଆସନ୍ତୁ ଆଜି ଆମେ ଜାଣିବା କର୍କଟ, ସିଂହ, କନ୍ୟା ଏହି ତିନୋଟି ରାଶିରେ ଜାନୁଆରୀ ମାସରେ କି ଫଳ ମିଳିବ। ଆସନ୍ତୁ ଆମେ ସର୍ବପ୍ରଥମେ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର ଏ ମାସଟି ମଧ୍ୟମ ଫଳ ହେବ। ଦେହ ଭଲ ରହିବ, ମାତ୍ର ନାନା ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ସ୍ୱାଧୀନତା ପାଇବେ। ଆୟ ମଧ୍ୟମ ଅଟେ ଓ ଅର୍ଥ ସଙ୍କଟରେ ପଡ଼ିବେ। ପାରିବାରିକ ଜଞ୍ଜାଳରେ ଅବସାନ ଘଟିବ। ଚାକିରିରେ ପ୍ରୀତିହାନି ଓ ଅସନ୍ତୋଷ ଯୋଗ ରହିଛି। ବ୍ୟବସାୟରେ ଦୁର୍ନୀତି ବଢ଼ି ଚାଲିବ। ଛାତ୍ରଛାତ୍ରୀମାନେ ଏହି ମାସରେ ଦ୍ୱନ୍ଦ୍ୱରେ ପଡ଼ି ଚିନ୍ତିତ ହେବେ। ଏହି ମାସର 15 ଦିନ ପରେ କର୍କଟ ରାଶିରେ ଦେହ ସୁସ୍ଥ ରହିବ। ଅଯଥା ଝାମେଲାରେ ବୁଡ଼ି ରହିବେ। କର୍ମକ୍ଷେତ୍ରରେ ସଫଳ ପାଇବେ ନାହିଁ। ଶତ୍ରୁମାନେ ପ୍ରତି ପଥରୋଧ କରିବେ। ଯେଉଁ କାର୍ଯ୍ୟ କରିବାକୁ ଯାଉଥିବେ, ଶତ୍ରୁମାନେ ତାକୁ କ'ଣ ବ୍ୟାଘାତ ସୃଷ୍ଟି କରିବେ। ଖର୍ଚ୍ଚ ବଢ଼ି ଚାଲିବ। ପାରିବାରିକ ଜୀବନରେ ସମ୍ମାନ ହାନି ହେବାର ଯୋଗ ଅଛି। ଚାକିରିରେ ଅଭିଯୁକ୍ତ ହେବେ। ବ୍ୟବସାୟରେ ସ୍ୱାର୍ଥପରତା ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଅନୁତାପ କରିବେ। ପୂର୍ବରୁ ତାଙ୍କର କର୍ମକୁ ନେଇକି ସେ ଅନୁତାପ କରିବେ। ଆସନ୍ତୁ ଆମେ ଜାଣିବା ଦ୍ୱିତୀୟ ରାଶି ସିଂହ ରାଶି ବିଷୟରେ। ଆପଣଙ୍କର ଏ ମାସଟି ସୁଖ ଦୁଃଖରେ କଟିବ। ଦେହ ସୁସ୍ଥ ରହିବ। ଦ୍ୱନ୍ଦ୍ୱରେ ପଡ଼ି ଆକୁଳ ହେବେ। କର୍ମକ୍ଷେତ୍ରରେ ନିରବତା ଶ୍ରେୟ ଅଟେ। କର୍ମକ୍ଷେତ୍ର ଉପରେ ନିରବ ରହିଗଲେ ଆପଣଙ୍କ ପାଇଁ ଭଲ ଅଟେ। ଆୟ ସୀମିତ ରହିବ। ପାରିବାରିକ ଜୀବନରେ ଆଶାବାଦୀ ହୋଇ ରହିବେ। ଚାକିରିରେ ଭୁଲ ପାଇଁ ଅନୁତାପ କରିବେ। ବ୍ୟବସାୟରେ ଋଣମୁକ୍ତ ହେବେ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଶ୍ରମ ଅନୁସାରେ ଫଳ ପାଇବେ। ଏହି ମାସର 15 ଦିନ ପରେ ସିଂହ ରାଶିରେ ଦ୍ୱନ୍ଦ୍ୱରେ ଜୟଯୁକ୍ତ ହେବେ। କର୍ମକ୍ଷେତ୍ରରେ ଦୁଃସାହସକ ପଦକ୍ଷେପ ନେଇ ସଫଳ ହେବେ। ବିଭିନ୍ନ ସୂତ୍ରରୁ ଆୟ ମିଳିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ସମ୍ମାନ ମିଳିବ। ବ୍ୟବସାୟରେ ଲାଭଦାୟକ ହେବେ। ଛାତ୍ରଛାତ୍ରୀମାନେ ଶ୍ରେଣୀରେ ସମ୍ମାନିତ ହେବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏ ମାସଟି ଖୁବ୍ ଭଲରେ ଯିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳ ହେବେ। ନେତୃତ୍ୱରେ ଲାଭ ନେବେ। ଯେଉଁ କାର୍ଯ୍ୟରେ ଆପଣ ନେତୃତ୍ୱ ନେଇଥିବେ, ସେହି କାର୍ଯ୍ୟରେ ଆପଣ ଲାଭବାନ ହେବେ। ଆୟ ଉତ୍ତମ ଅଟେ। ଏ ମାସରେ ଆପଣ ପ୍ରସନ୍ନ ରହିବେ। ପାରିବାରିକ ଜୀବନରେ ଭୋଗ ବିଳାସ ଯୋଗ ଅଛି। ଚାକିରିରେ ପ୍ରାଧାନ୍ୟତା ମିଳିବ ଏବଂ ଉଚ୍ଚସ୍ଥ ପଦବୀକୁ ପ୍ରମୋସନ ଯୋଗ ଅଛି ଏବଂ ଅଫିସରଙ୍କ ପାଖରୁ ଆପଣ ପ୍ରଶଂସିତ ହେବେ। ବ୍ୟବସାୟରେ ଫଳ ଅତି ଉତ୍ତମ ଅଟେ। ଛାତ୍ରଛାତ୍ରୀମାନଙ୍କର ଆଶା ସଫଳ ହେବ। ଆସନ୍ତୁ ଜାଣିବା ଏହି ମାସର 15 ଦିନ ପରେ ସିଂହ ରାଶିରେ କି ଫଳ ନା କନ୍ୟା ରାଶିରେ କି ଫଳ ମିଳିବ। ଏ ମାସରେ ଆପଣଙ୍କୁ ମଧ୍ୟମ ଫଳ ହେବ। 15 ଦିନ ପରେ ଦେହ ସୁସ୍ଥ ରହିବ ଏବଂ ପ୍ରଚାର କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ସୁଫଳ ମିଳିବ। ନୀଚ ବ୍ୟକ୍ତି ଦ୍ୱାରା ଅସମ୍ମାନ ହେଇପାରନ୍ତି। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପ୍ରାଧାନ୍ୟ ବଢ଼ିବ। ବ୍ୟବସାୟରେ ବୃଦ୍ଧି ପାଇବ ଏବଂ ଖୁସି ରହିବେ। ପଢ଼ାପଢ଼ିରେ ଛାତ୍ରମାନେ ଶୁଭ ଫଳ ମିଳିବ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।